ମାଙ୍କର ଟିଏ ଥିଲା, ଜାମୁକୋଳି ଖାଉଥିଲା। ଦିନେ ଜାମୁକୋଳି ଖାଇ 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 କୁମ୍ଭୀର ଟିଏ ଆସିଲା। କୁମ୍ଭୀର କହିଲା, ମାଙ୍କର ଭାଇ ଦୁହେ ନିତ ବସିବା କି? ମାଙ୍କର ହଁ ଭରିଲା। କୁମ୍ଭୀର ମାଙ୍କର ଜାମୁକୋଳି ଖାଉଥିବାର ଦେଖି କୁମ୍ଭୀର କହିଲା, ଜାମୁକୋଳି ଦୁଇଟା ଦିଅ ମୁଁ ବି ଖାଇବି କହିଲା। ଜାମୁକୋଳି ମାଙ୍କର ଦେଲା। ଜାମୁକୋଳି ଖାଇ ମାଙ୍କର କୁମ୍ଭୀର କହିଲା, ଆଉ ଦୁଇଟା ଜାମୁକୋଳି ଦିଅ କହିଲା। ସେ ଫେରି ଥରେ ଦେଲା। ତାପରେ କୁମ୍ଭୀର ଭାବିଲା, ଏ ତାର କଲିଜା ତ ବହୁତ ମିଠା ଲାଗିବ, ମୁଁ ତାର କଲିଜା କେମିତି ଖାଇବି କହିଲା। କୁମ୍ଭୀର ଜାଣିଲା କି ତାକୁ ଆରଫାନ ନେଇ ମଜାରିକୁ ନେଇ ତା କଲିଜାକୁ ଖାଇଦେବି କହିଲା। ତାପରେ କହିଲା କୁମ୍ଭୀର ମାଙ୍କରକୁ, ଚାଲ ନଦୀର ଆରେ ଫାଲକୁ ଯିବା, ଆଉ ବହୁତ ମିଠା କଲିଜା ଅଛି, ସେଠି ବି ଖାଇବା କହିଲା। ମାଙ୍କର ହଁ ବଢ଼ିଲା। ଦୁହେଁ ସାଙ୍ଗ ହୋଇ ପିଠିରେ କୁମ୍ଭୀରର ପିଠିରେ ମାଙ୍କର ବସି ଦୁହେଁ ଗଲେ। ଠିକ ବେଳେ ନଦୀର ମଜା କିଉ କୁମ୍ଭୀର କହିଲା, ମୁଁ ତୋର କଲିଜା ଖାଇବି କହିଲା। ମାଙ୍କର ମୋର କଲିଜା ତ ଗଛରେ ରଖିଛି, ସେଠି ଚାଲ ଯିବା, ତାପରେ କଲିଜା ଖାଇବ କହିଲା। ତାପରେ ମାଙ୍କର ଗଲେ। ସେତେବେଳେ ଗଲେ ତାର ମାଙ୍କର ଗଛ ଉପରକୁ ଡେଇଁ ଡେଇଁ ପଲାଇଲା। ମୋ ଗପଟା ସରିଗଲା।